ଏବେ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ଆଦର୍ଶ ଥାନା ଅଞ୍ଚଳରେ ନାବାଳିକାଙ୍କ ଫଟୋକୁ ଅଶ୍ଳୀଳ ଫଟୋ ସହ ଯୋଡ଼ି ସୋସିଆଲ ମିଡିଆରେ ଦୁର୍ବୃତ୍ତ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଗତ ଏକ ମାସ ଧରି ଦୁର୍ବୃତ୍ତ ଏପରି କରୁଛି, ଶେଷରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା। ତେବେ ନ୍ୟାୟ ନ ମିଳିଲେ ଲୋକଲଜ୍ଜା ସହ୍ୟ ନ କରି ଆତ୍ମହତ୍ୟା କରିବାକୁ ମଧ୍ୟ ଧମକ ଦେଇଛନ୍ତି।